ମୁଁ ଜାଣିନି କିଛି ଏପର୍ଯ୍ୟନ୍ତ ମୋତେ ଡକରା ଆସିନି କାରଣ ଆଜି ଗୁଡ଼େ ଆମର ଅଛି ମାନେ ପୂର୍ଣ୍ଣାହୁତି ଯଜ୍ଞ ଗାଁ ଗହଳିରେ ଆଦିବାସୀ ମେଳା ହରିଜନ ମେଳା ଏଇନା ଯାଉଛି ଆଗ ମୋ ଖଣ୍ଡଗିରି ସେଠି ଆମର ବାରା ଭୁଜିଙ୍କ ପାଖରେ ରୋଷେଇ ହେଇଛି 2000 ଗରିବ ଲୋକଙ୍କୁ ମାନେ ଅନ୍ନ ଦାନ କରାଯିବ। ମୋତେ ଗେଷ୍ଟ କରି ଡାକିଛନ୍ତି ଆମ ଭାଇମାନେ ଯେଉଁମାନେ ବାର ଭୋଜିର କର୍ମକର୍ତ୍ତା ମାନେ ଏବଂ ଆଜି ହେଉଛି ଆମର ଉଦ୍ଯାପନ ଦିବସ ପ୍ରତିବର୍ଷ ସେଠି ଗୋଟେ ଖାଇବା ପିଇବା କରୁ ଆମେ ପୂର୍ଣ୍ଣମୀରେ ଖଣ୍ଡଗିରି ହେଉଛି ଉଦ୍ଯାପନ ଦିବସ ପୂର୍ଣ୍ଣମୀରେ ଆଜି ସଂକ୍ରାନ୍ତି ବି ତେଣୁ ଆଜି ଆଉ ଆମିଷ ରୋଷେଇ ହେବନି ସେଠି ନିରାମିଷ ରୋଷେଇ ହେବ ଆଜି ଉଦ୍ଯାପନ। କଂଗ୍ରେସରୁ ଡକରା ଅଛି ଜଏନ୍ କରିବେ ଏଥିରେ ସନ୍ଦେହ ଅଛି ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ଅଛି ନ ଡାକିଲେ ରେଡ଼ି ଡାକିଲେ ରେଡ଼ି ଏ ଆମେ ଉବୁରୁ ଜୁବୁରୁ ବାଲା ନୁହଁ ଉବୁଟୁବୁ ବାଲା ନୁହଁ ବର୍ଷାରେ ଯେଉଁ ଫୋଟକା ବାହାରେ ସେ ଭଳିଆ ନୁହଁ ଶାବଳ ଭଳିଆ ରହିଛୁ ଯେତେବେଳେ ରହିଛୁ କଂଗ୍ରେସରେ ମୂଳରୁ ରହିଛୁ ଶେଷ ପର୍ଯ୍ୟନ୍ତ ରହିବୁ। ହଁ ଆଜି ସବୁ ଦଳର ମିଟିଂ ଚାଲିଛି ବିଧାନସଭାରେ କଂଗ୍ରେସ ଦଳର ନେତାମାନଙ୍କୁ ମୁଁ ଯେତିକି ସଜେସନ୍ ଦେଇଛି ପ୍ରଥମେ ଆଇନ ଶୃଙ୍ଖଳା ଉପରେ ଆଲୋଚନା କର ବିଧାନସଭାରେ ଦ୍ୱିତୀୟ ଦରଦାମ ଉପରେ ଆଲୋଚନା କର ବିଧାନସଭାରେ ତୃତୀୟ ବେକାର ସମସ୍ୟା ଉପରେ ଆଲୋଚନା କର ବିଧାନସଭାରେ ତାହେଲେ ଖୁବ୍ ଭଲ ହେବ। ମୋହନ ମାଝୀ ଗୋଟେ ପ୍ରସ୍ତାବ ଦେଇଛନ୍ତି ପୁଅ ଜନ୍ମ ହେଲେ 10,000 ଝିଅ ଜନ୍ମ ହେଲେ 12,000 ନାଇଁ ତାଙ୍କର ଝିଅମାନଙ୍କ ପ୍ରତି ଭାରି ୱିକନେସ୍ ମୋହନ ମାଝୀଙ୍କର ତେଣୁକରି ସେ ଝିଅଙ୍କୁ 12,000 କରିଦେଇଛନ୍ତି ପୁଅକୁ 1,000 କରିଦେଇଛନ୍ତି ଭଲ କରିଛି। ଯଦି ଜାଣା ହେଇଗଲା କ'ଣ ଦେବେ ଜାଣା ଯଦି ପୁଅ ଦୁଇଟା ହେଇଥିବ ତାହେଲେ 10, 20, 20 ଯେ ଝିଅ ହେଇଥିବ 12, 12, 24 ସରକାର ଆଉ ଯଦି ଗୋଟେ ପୁଅ ଗୋଟେ ଝିଅ ହେଇଥିବ ଜାଣାରେ ତାହେଲେ 12, 10, 22 ବୁଦ୍ଧିମାନ ଲୋକ ମୋହନ ମାଝୀ ଭାରି ଚତୁର ଲୋକ ଗୁଡ୍ ଡିସିସନ୍ ନେଇଛନ୍ତି ପିଲାମାନଙ୍କୁ ଭଲ କ୍ଷୀର ମା ମାନଙ୍କୁ ଭଲ ଅଣ୍ଡା ଭଲ ଫୁଡ୍ ଫଳମୂଳ ଏସବୁ ଦେବା ପାଇଁ ଗୋଟେ ବ୍ୟବସ୍ଥା ବଢ଼େଇବା ପାଇଁ ମୋହନ ମାଝୀ ଗୋଟେ ଜନସଂଖ୍ୟା ବଢ଼ିବ ବୋଲି ସିଏ କ'ଣ ଜନସଂଖ୍ୟା ବଢ଼େଇବ ମୋହନ ମାଝୀ ମ୍ୟାଚ୍ ମିଳିବ ବାରବାଟୀ ଷ୍ଟାଡିୟମକୁ ମୋହନ ମାଝୀ ସବୁ ଭୁଲ ମୋହନ ମାଝୀର ଥାଉ ଭୁଲ କାହାର ଥାଉ ଭୁଲ ମୋହନ ମାଝୀ କାଲି ମୁଁ କହିଛି ଆପଣମାନଙ୍କ ଜରିଆରେ ଚିଫ୍ ସେକ୍ରେଟାରୀ କାହିଁ ଏଠି ହେଇଛି କ'ଣ କରୁଛନ୍ତି ଏଇ ଚିଫ୍ ସେକ୍ରେଟାରୀ କ'ଣ କାମ କରୁଛନ୍ତି ଚିଫ୍ ସେକ୍ରେଟାରୀ କେତେ ବାଟ କଟକ କାହିଁ ବିଶ୍ୱରେ ନିନ୍ଦିତ ହେଲା ବାରବାଟୀ ଷ୍ଟାଡିୟମ ସାରା ବିଶ୍ୱରେ ନିନ୍ଦିତ ସାରା ଭାରତରେ ନିନ୍ଦିତ ସାରା ଓଡ଼ିଶାରେ ନିନ୍ଦିତ ଏ ଲାଇନ୍ କଟଅଫ୍ ପାଇଁ ଖେଳ ବନ୍ଦ ପାଇଁ ତେଣୁ ମୁଁ ବାରମ୍ବାର କହୁଛି ଚିଫ୍ ସେକ୍ରେଟାରୀ ନିଜେ ଯା ଇନକ୍ୱାରି କର କାହା ଅବହେଳା କାହା ତ୍ରୁଟି ପାଇଁ ଅନ୍ଧାର ହେଲା ଓଡ଼ିଶା ବଦନାମ ହେଲା ଭାରତ ବର୍ଷ ବଦନାମ ହେଲା ବିଶ୍ୱରେ ତୁରନ୍ତ ଇନକ୍ୱାରି କରିକି ପନିଶମେଣ୍ଟ ଦିଅ ଜେଲକୁ ପଠାଅ ଭବିଷ୍ୟତରେ ଯେମିତି ଅନ୍ଧାର ନ ହୁଏ ତାହେଲେ ଭଲ ହେବ।